ଜୟ ଦେବସେନା, ଜୟ ସନାତନ। ଗତ କିଛି ଦିନ ହେବ ବସ୍ତା ମେଡ଼ିକାଲରେ ଯେଉଁ ଦୁର୍ବ୍ୟବସ୍ଥା, ଅବ୍ୟବସ୍ଥା ରହିଅଛି, ତା ବାବଦରେ ଦେବସେନା ତରଫରୁ ବିଶାଳ ପଦକ୍ଷେପ ଆମେ ନେବା ପାଇଁ ଯାଉଛୁ। ଯାହା ବି ହେଉ, ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ହେଇକି ଯେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ନାଗରିକଙ୍କର ଭାରତ ଭିତରେ ବିରୋଧ କରିବାର ଅଧିକାର ରହିଛି, ପ୍ରତିବାଦ କରିବାର ଅଧିକାର ରହିଛି, ମତ ଦେବାର ଅଧିକାର ରହିଛି। କିନ୍ତୁ ଏ ଅଧିକାରକୁ ପରିସମାପ୍ତି କରିଦେବା ପାଇଁ ମେଡ଼ିକାଲରେ କାର୍ଯ୍ୟରତ କିଛି କାର୍ଯ୍ୟକର୍ତ୍ତା, ଆମର ଜିଲ୍ଲା IT cell ଅଧ୍ୟକ୍ଷ ଅଛନ୍ତି ସତ୍ୟରଞ୍ଜନ ପାଣି ଓରଫ ବାବୁ ପାଣି, ବାବୁ ପାଣିକୁ ବିଭିନ୍ନ ପ୍ରକାର ଗାଲି ଗୁଲଜ କରିବା ସହ ତାଙ୍କୁ ହତ୍ୟାର ଧମକ ମଧ୍ୟ ଦିଆଯାଉଛି। ଏମିତିକି ମେଡ଼ିକାଲ କର୍ତ୍ତୃପକ୍ଷ, ମେଡ଼ିକାଲର କିଛି କାର୍ଯ୍ୟକର୍ତ୍ତା, ସେମାନେ ମଦ ମାଂସ ଖୁଆଇ କିଛି ବ୍ୟକ୍ତିଙ୍କୁ ଧମକ ଦେବା ପାଇଁ ତାଙ୍କୁ କହିଛନ୍ତି ଏବଂ ତାଙ୍କୁ ପିଟିକି ମାରିଦେବେ, ଆବଶ୍ୟକ ପଡ଼ିଲେ ତାଙ୍କ ଉପରେ ଟ୍ରକ୍ କିମ୍ବା ଗାଡ଼ି କିମ୍ବା ଆମ୍ବୁଲାନ୍ସ ମଧ୍ୟ ଚଢ଼ିଦେବେ ବୋଲି ଏ ପ୍ରକାର ଧମକ ଦେଇଛନ୍ତି, ଯାହାକି ଆମେ ବାବୁ ପାଣିଙ୍କ ମୁହଁରୁ ଶୁଣିବା ପାଇଁ ପାଇଛୁ। ତେଣୁ ଏହା ଅତ୍ୟନ୍ତ ନିନ୍ଦନୀୟ, ଘୃଣନୀୟ। ତେଣୁ ଦେବସେନା କାହାରି ଡରରେ, କାହାରି ଧମକରେ ବସିଯିବାର ସଂଗଠନ ନୁହଁ। ନ୍ୟାୟିକ ସଂଗଠନ, ଲୋକଙ୍କ ସଂଗଠନ, ଲୋକମାନଙ୍କ ପାଇଁ, ମାନଙ୍କ ପାଇଁ ଲଢ଼ୁଥିବାର, କାର୍ଯ୍ୟ କରୁଥିବାର ଏ ସଂଗଠନ ହିନ୍ଦୁ ସଂଗଠନ। ଯାହା ବି ହେଉ, ତେଣୁ ଖୁବ୍ ଶୀଘ୍ର ଆଇନଗତ ପଦକ୍ଷେପ ଏ ବାବଦରେ ଦେବସେନା ତରଫରୁ ନିଆଯିବ। ତେଣୁ ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଯଦି କୌଣସି ପ୍ରକାରର କ୍ଷତି ବାବୁ ପାଣିଙ୍କର ହୁଏ, ତେବେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ମେଡ଼ିକାଲରେ କାର୍ଯ୍ୟରତ ଷ୍ଟାଫ୍ ଏହା ପାଇଁ ଦାୟୀ ରହିବେ ଏବଂ ଆବଶ୍ୟକ ପଡ଼େ ରାଜ୍ୟ ବ୍ୟାପୀ ଆନ୍ଦୋଳନ ହେବ, ରାଜ୍ୟରେ ନିଆଁ ଜଳିବ। ଗୋଟିଏ ଦେବ ସୈନିକ ଦେହରେ ଥରୁଟିଏ ଟିପ ଦେଲେ ଆବଶ୍ୟକ ପଡ଼ିଲେ ପ୍ରତ୍ୟେକ ଘର ଘର ଦେବ ସୈନିକ ବାହାରିବେ ଏବଂ ଏହା ଗୋଟେ ବିରାଟ ଆନ୍ଦୋଳନାତ୍ମକ ପନ୍ଥା ନେବ। ତେଣୁ ଏ ପ୍ରକାର ଜୁଲମ, ଏ ପ୍ରକାର ବ୍ୟବହାରକୁ ମୁଁ ଅତ୍ୟନ୍ତ ନିନ୍ଦା କରୁଛି। ଜୟ ଜଗନ୍ନାଥ।